ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସିଏ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପ୍ରସ୍ତୁତ। କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ, ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ ସେ କଥା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କାରଣ ମୁଁ ଗୋଟିଏ କଥା ଜାଣିଛି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5 ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ସତ୍ୟବାଦୀ ବସି ମାନିବେ। ଆଜ୍ଞା, ମୁଁ ସବୁବେଳେ କହି ଆସିଛି ସତ୍ୟବାଦୀରେ ବିଜୁ ଜନତା ଦଳ ହିଁ ଜିତିବ। ଯେଉଁ ସଂଗଠନରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ପାରୁ ପର୍ଯ୍ୟନ୍ତ ୱାର୍ଡ଼ ସ୍ତରରୁ ସଂଗଠନ ହେଇ ଆସିଛି, ତେଣୁ ନିଶ୍ଚିତ ରୂପେ ସତ୍ୟବାଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତଥା 5 ଅଧ୍ୟକ୍ଷ ପ୍ରତି ସେ ସମ୍ମାନ। ନିର୍ବାଚନ ଓଡ଼ିଶାରେ କାହା ଟିକେଟ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି ମୋତେ ଟିକେ କହିଲେ? ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ଅଧ୍ୟକ୍ଷ କହିଛନ୍ତି, ସାଂଗଠନିକ ସମ୍ପାଦକ କହିଛନ୍ତି, କିଏ କାହା ମନକୁ କେଉଁ କଥା କହିଦେବ ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ ହେବା କଥା ନୁହେଁ। ଆଜ୍ଞା, ମୁଁ ଗୋଟିଏ କଥା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5 ଅଧ୍ୟକ୍ଷଙ୍କର ନିଷ୍ପତ୍ତି, ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି। କହିଛି ନିଶ୍ଚିନ୍ତ ରୂପେ, କାରଣ ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି 3 ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, ଏମ୍ଏଲ୍ଏ ବି ସ୍ୱାଧୀନରେ ଜିତିଛି, ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲିନଥିଲା, ମୁଁ 2019 ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି 2 ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି, ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ। ଆଜ୍ଞା, ସବୁ ଜଣେଇବି କ'ଣ, ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ, ତେଣୁ ମୋ ନେତାର ଯେଉଁ ନିଷ୍ପତ୍ତି ସେ ନିଷ୍ପତ୍ତିକି ମୁଁ କେବେ ବି ଅବଜ୍ଞା କରିବି ନାହିଁ। ଆପଣମାନେ ଦେଖିଥିବେ ଯେତେ ବାଇ ଇଲେକ୍ସନ୍ ଅଛି ସବୁଥିରେ କ୍ରିଟିକାଲ ଜାଗାରେ ମୋତେ ଦିଅନ୍ତି, କିନ୍ତୁ ମୁଁ ସେଠି ଜିତେଇକିରି ଆସେ ନା ନାହିଁ, ତେଣୁ ମୁଁ ସଂଗଠନକୁ ଭଲ ପାଏ, ତେଣୁ ସେ କଥାର ଉତ୍ତର ମୁଁ ଦେଇପାରିବିନି, ସେଇଟା ନିର୍ବାଚନ ମଣ୍ଡଳୀ ଲୋକ ତାର ସବୁ। ଆଜ୍ଞା, କିଏ କ'ଣ କହିବେ ଆପଣମାନେ ଜାଣି, ମୁଁ ସେ ତା ଉପରେ କିଛି କହିବାକୁ ଚାହୁଁନି। ମୁଁ ଗୋଟିଏ କଥା ଜାଣିଛି, ନିଷ୍ପତ୍ତିର କର୍ତ୍ତା ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣମାନେ ଦେଖିଛନ୍ତି କେଉଁ ନେତା ମୁହଁରୁ କେବେ ଏପର୍ଯ୍ୟନ୍ତ ବାହାରିଲେଣି ମୁଁ ଏଠି ଛିଡ଼ା ହେବି, ମୁଁ ଏଠି ଛିଡ଼ା ହେବି, ସିଏ ମୁଁ ତା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କିଏ କ'ଣ କେଉଁଠି ଛିଡ଼ା ହେବାକୁ କହିଲେ ସେ ନିଷ୍ପତ୍ତି ଦଳର ସୁପ୍ରିମୋ ନେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।